ଗଞ୍ଜାମ ଜିଲ୍ଲାରେ କଙ୍କାରୁକୋଟ ଜଣେ ବ୍ୟକ୍ତି ଓ ଜଣେ ମହିଳାଙ୍କୁ ଚପଲ ମାଳ ପିନ୍ଧାଇ ବୁଲାଇଲେ ଗାଁ ଦାଣ୍ଡରେ। ଏବେ ଏହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ସୂଚନା ଯୋଗ୍ୟ ଯେ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ସରବାଡ଼ି ପଞ୍ଚାୟତର କାଳିଆପଲ୍ଲୀ ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମହିଳା ଦିବସ ଅବସରରେ ଗ୍ରାମର କିଛି ଯୁବକ ଗ୍ରାମର ଜଣେ ବିବାହିତ ପୁରୁଷ ଏବଂ ଅନ୍ୟ ଜଣେ ବିବାହିତା ମହିଳାଙ୍କ ଗଳାରେ ଚପଲ ମାଳ ପିନ୍ଧାଇ ଗାଁ ଦାଣ୍ଡରେ ବୁଲାଇବା ନେଇ ଅଭିଯୋଗ ହୋଇଛି। ଉଭୟଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି ଏଭଳି କରିଥିବା ଅଭିଯୋଗ ହୋଇଛି। ଏବେ ଏହି ଘଟଣାର ଭିଡିଓ ଭାଇରାଲ ହେବାରେ ଲାଗିଛି। ବଡ଼ଗଡ଼ ପୁଲିସ ଖବର ପାଇ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରା ଉଚରା କରୁଛି। ପୀଡ଼ିତା ମହିଳାଙ୍କ ଚାରିଟି ସନ୍ତାନ ସନ୍ତତି ଥିବାବେଳେ ପୁରୁଷଙ୍କର ଦୁଇଟି ସନ୍ତାନ ଅଛନ୍ତି। ଘଟଣା ପରେ ଅପମାନ ସହି ନପାରି ମହିଳା ଜଣକ କେଉଁଆଡ଼େ ଚାଲିଯାଇଥିବା ଝିଅର ବାପା ଅଭିଯୋଗ କରିଛନ୍ତି ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫା। ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଅଲଫା।